ଯେଉଁ କଥା ରାଜ୍ୟ ସରକାର ପ୍ରଚାର କରୁଛନ୍ତି, କ୍ରୀଡ଼ାକୁ ପ୍ରୋତ୍ସାହିତ କରୁଛନ୍ତି, କ୍ରୀଡ଼ାର ଭିତ୍ତିଭୂମିକୁ ପ୍ରୋତ୍ସାହିତ କରୁଛନ୍ତି, କ୍ରୀଡ଼ାର ବିକାଶ କରୁଛନ୍ତି, ସାରା ବିଶ୍ୱର ମଡ଼େଲ ହେବ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ, ଏ କଥା ରାଜ୍ୟ ସରକାର କହୁଛନ୍ତି। କିନ୍ତୁ କ୍ରୀଡ଼ାବିତ୍ ଯେଉଁମାନେ ରହିଛନ୍ତି ସେମାନେ କିପରି ଭାବରେ ଯେଉଁ କ୍ରୀଡ଼ାର କ୍ଷେତ୍ରରେ ଥିବା ସମସ୍ୟା, ଆପଣ ଷ୍ଟାଡିୟମ କଥା କୁହନ୍ତୁ, ପାଖାପାଖି 38 ବର୍ଷର ଉର୍ଦ୍ଧ ଯେଉଁ ଷ୍ଟାଡିୟମ ରହିଛି ବ୍ୟାସନଗରସ୍ଥିତ ଷ୍ଟାଡିୟମ, ଏବଂ ସେଠି କେଉଁପରି ଭାବରେ ଭିତ୍ତିଭୂମିର ଅବହେଳା କରାଯାଉଛି, ଭିତ୍ତିଭୂମିର ବିକାଶ କରାଯାଇନି, ତାହାକୁ କିପରି ଭାବରେ ସୁଧାର ଅଣାଯାଇପାରିବ, ଯେଉଁ କଥା ରାଜ୍ୟ ସରକାର କହୁଛନ୍ତି ଯେ ଆମେ ବିଶ୍ୱସ୍ତରରେ ଓଡ଼ିଶାର କ୍ରୀଡ଼ାକୁ ନେଇ ପହଞ୍ଚାଇବୁ, ଏବଂ ସେ କ୍ରୀଡ଼ାର ଭିତ୍ତିଭୂମି କେଉଁପରି ଭାବେ ରହିଛି ଯାଜପୁରର ଯେଉଁ ବ୍ୟାସନଗରସ୍ଥିତ ଷ୍ଟାଡିୟମ ରହିଛି, ଏବଂ ସେ ପାଇଁ ଯେଉଁ ଜାତୀୟ ଖେଳାଳି ଆପଣ କଥା କହୁଥିଲେ କି ସେମାନେ ଦୌଡ଼ ଦୌଡ଼ ଆସୁଛନ୍ତି ଯାଜପୁରରୁ, ପାଖାପାଖି 19 ତାରିଖରୁ ବାହାରିଲେଣି, ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଦାବିପତ୍ର ମଧ୍ୟ ଦେବେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣମାନେ 19 ତାରିଖରୁ ଆସିଲେଣି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, କ'ଣ ଦାବିପତ୍ର ଦେବେ? ଆପଣଙ୍କର ଯେଉଁ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହୋଇପାରୁନି ଆପଣ କହୁଛନ୍ତି, କିନ୍ତୁ ରାଜ୍ୟ ସରକାର କହୁଛନ୍ତି କ୍ରୀଡ଼ାକୁ ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ ପ୍ରମୋଟ କରାଯାଉଛି ଓଡ଼ିଶାକୁ। ନିଶ୍ଚିତ ଭାବରେ ରାଜ୍ୟ ସରକାର ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳ ପାଇଁ ଯେତିକି ପ୍ରୋତ୍ସାହନ ଦେଇଛନ୍ତି ଏବଂ ରାଜ୍ୟରେ ଯାହା ଯେତେ ବଜେଟ୍ ସିଏ ଦେଇଛନ୍ତି ଖେଳ ପାଇଁ, ସେ ଅଦ୍ୱିତୀୟ, ମାନେ ଇଣ୍ଡିଆରେ ସେ ନମ୍ବର ୱାନ୍ ସେ ଉପରେ। କିନ୍ତୁ ଆମର କ୍ୱେଶ୍ଚିନ୍ ହେଉଛି ଆମ ବ୍ୟାସନଗର ମ୍ୟୁନିସିପାଲିଟିର ବିକାଶ କାହିଁକି ହେଉନାହିଁ? ସେଇଠି ଆଉ ଗୋଟେ ମ୍ୟୁନିସିପାଲିଟି ଅଛି ଯାଜପୁର ଜିଲ୍ଲାରେ, ଦୁଇଟି ମ୍ୟୁନିସିପାଲିଟି, ଗୋଟେ ଯାଜପୁର ମ୍ୟୁନିସିପାଲିଟି, ଗୋଟେ ବ୍ୟାସନଗର ମ୍ୟୁନିସିପାଲିଟି। ଯାଜପୁର ମ୍ୟୁନିସିପାଲିଟିରେ 180 କୋଟିରୁ 200 କୋଟି ପର୍ଯ୍ୟନ୍ତ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଖର୍ଚ୍ଚ ହୋଇସାରିଲାଣି, କିନ୍ତୁ ବ୍ୟାସନଗର ମ୍ୟୁନିସିପାଲିଟି 1 ଟଙ୍କା ବି ଖର୍ଚ୍ଚ ହୋଇନି। ଆମେ ବାରମ୍ବାର ବିଭିନ୍ନ ଅଧିକାରୀଙ୍କୁ ଦାବିପତ୍ର, ଆମର ଗୁହାରୀ ବି ଜଣେଇଦେବା ପରେ, ଆମେ ଇଣ୍ଟରନ୍ୟାସନାଲ୍ ଆଥଲିଟ୍ ବି ଆମେ ଷ୍ଟାଡିୟମରୁ ବାହାର କରିସାରିଲୁଣୁ, ତଥାପି ସରକାର ଆମ କଥା ଶୁଣିଲେ ନାହିଁ। ଏବଂ ଆମର ପଡ଼ିଆର ଅବସ୍ଥା ଯେତେ ଖରାପ ହେଲେ ବି ଆମେ ଖେଳ କେବେ ବନ୍ଦ କରିନାହୁଁ, ପିଲାଙ୍କ ପ୍ରାକ୍ଟିସ୍ ଜାରି ରହିଛି, ଇଞ୍ଜୁରି ବହୁତ ହେଉଛି, ଯେଉଁ ପିଲାଙ୍କର ଷ୍ଟାଣ୍ଡାର୍ଡ଼ 44 ସେକେଣ୍ଡସରେ ମାରିବେ, 48 ସେକେଣ୍ଡସରେ ଫୋର୍ ହଣ୍ଡ୍ରେଡ଼ ମାରିପାରିବେ, ସେମାନେ 51, 52ରେ ମାରୁଛନ୍ତି ଏବଂ କିଛି ଦିନ ପରେ। ଆପଣ କହୁଥିଲେ ଯେଉଁ କଥା କି ଏ ଷ୍ଟାଡିୟମ, ଗୋଟେ ଷ୍ଟାଡିୟମ କ୍ରୀଡ଼ା ପ୍ରେମୀ ପାଇଁ, କ୍ରୀଡ଼ାବିତ୍ ପାଇଁ ଗୋଟେ ହେଉଛି ଏନ୍ତୁଡ଼ି ସାହ, ଏ ଭିତରେ ଆପଣ କହୁଥିଲେ ଦୁତିଚାନ୍ଦପୁର ଖେଳାଳି ସେ ଷ୍ଟାଡିୟମ ତିଆରି କରିସାରିଛି, ଆଉ ଯେଉଁମାନେ ନୂଆ ଖେଳାଳିମାନେ ରହିଛନ୍ତି, ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ଏ ପରିବେଶ ଉପକୂଳ ହେଉଛି ତ, ଅନୁକୂଳ ହେଉଛି ତ? ନାଇଁ, ସେ ବର୍ତ୍ତମାନ ଷ୍ଟାଡିୟମରେ ଯାହା ପରିସ୍ଥିତି ଅଛି କୌଣସି ଖେଳାଳି ବି ସେଠି ଦୌଡ଼ିବେନି, ପ୍ରଫେସନାଲ୍ ଖେଳର ଚାନ୍ସ ନାହିଁ। ହଁ, ମନେ କରନ୍ତୁ କିଏ ପୋଲିସରେ ଭର୍ତ୍ତି ହେବାକୁ ଚାହୁଁଛି, କିଏ ଆର୍ମିରେ ଭର୍ତ୍ତି ହେବାକୁ ଚାହୁଁଛି, ହଁ ସିଏ ଏଠି ଆଡ଼ଜଷ୍ଟ କରିଦେବ, କିନ୍ତୁ ପ୍ରଫେସନାଲ୍ ଖେଳ ସେଥିରେ ହୋଇପାରିବନି। ଏବଂ ଯେତେବେଳେ ଆପଣ ଗୋଟିଏ ମ୍ୟୁନିସିପାଲିଟିରେ ଆପଣ ଏତେ ପଇସା ଖର୍ଚ୍ଚ କରିକି ଏଠି ଖେଳର ବିକାଶ କରିପାରୁଛନ୍ତି, ବ୍ୟାସନଗର ଯେଉଁଠି ଆପଣଙ୍କୁ ଏତେ ଖେଳାଳି ଦେଇସାରିଲେଣି, ବାପି ହାସଦା ଏଇଠି, ଆପଣ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର ଏଇ ଯେଉଁ ଆପଣଙ୍କର ଏସପିସିରେ ସିଏ ଆସିକି ଅଛି, ସେଇଠି ବାହାରି ମୁଖ୍ୟମନ୍ତ୍ରୀ କ'ଣ ଦାବି କରିଦେବେ? ଆମକୁ କେବଳ ମଲ୍ଟି ଡିସିପ୍ଲିନ୍ଡ ଗୋଟେ ପ୍ଲେଇଂ ଆରିନା ଦରକାର, ଆମର ବଡ଼ ଷ୍ଟାଡିୟମ ଦରକାର ନାହିଁ, ଗ୍ୟାଲେରୀ ହେଇଥିବ ହେଇଥିବ ସେଗୁଡ଼ା କିଛି ଦରକାର ନାହିଁ, ଆମ ଗୋଟେ ପ୍ଲେଇଂ ଏରିଆ ଦରକାର, ଯେଉଁଠି ବର୍ତ୍ତମାନ ଆଜିକା ଡେଟ୍ରେ ଗାଈ ଚରୁଛନ୍ତି, ଡ୍ରେନ୍ ପାଣି ପଶୁଛି, ବହୁତ ଆପଣ ଯେତେବେଳେ ଭିଜୁଆଲ୍ ଦେଖିବେ ଆପଣଙ୍କର ମାନେ ବହୁତ ଦୁଃଖ ଲାଗିବ ଯେ ଏଇ ଷ୍ଟାଡିୟମ କ'ଣ ଏତେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବାହାରି କରିଛି, ଆମକୁ ବିଶ୍ୱାସ ହେବନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।